ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ରାକେଶ ମହାନ୍ତିଙ୍କ ନିର୍ଦ୍ଦେଶିତ 1981 ମସିହାରେ ଦାଦାଗିରି ସିନେମାରେ ସେ ଅନ୍ୟତମ ନାୟକ ଭାବରେ ନଜର ଆସିଥିବା ମନୁ ଦ୍ୱିବେଦୀ ଓଲିଉଡକୁ ଫେରୁଛନ୍ତି। ସେ ମିଡନାଇଟ୍ ଶୀର୍ଷକରେ ଏକ ଓଡ଼ିଆ ସିନେମା ନିର୍ମାଣ କରୁଛନ୍ତି। ସେ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ବି ଅଛନ୍ତି। ସୁରେଶ ଦାସ ଏହାର କାର୍ଯ୍ୟକାରୀ ନିର୍ଦ୍ଦେଶକ। ଡକ୍ଟର ରଜନୀ ରଞ୍ଜନ ଏହାର ଚିତ୍ରନାଟ୍ୟ ସଂଳାପ ଲେଖିଥିବା ବେଳେ ପ୍ରଶାନ୍ତ ପାଢ଼ୀ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହାର କଳାକାର ଚୟନ ଚାଲିଛି। ଖୁବ୍ ଶୀଘ୍ର ଏହାର ଫ୍ଲୋରକୁ ଯିବ ବୋଲି ଜଣାପଡ଼ିଛି। ଅପରାହ୍ନର ସୂର୍ଯ୍ୟ ପ୍ରଯୋଜକ ନିର୍ଦ୍ଦେଶକ ଅଜୟ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ଅପରାହ୍ନ ସୂର୍ଯ୍ୟର ରିଲିଜ୍ ତାରିଖ ଘୁଞ୍ଚିଯାଇଛି। ଏହା ଆଗାମୀ 13 ତାରିଖ ମୁକ୍ତିଲାଭ କରିବ। ୟୁ ସେନ୍ସର ସାର୍ଟିଫିକେଟ୍ ପାଇଥିବା ବେଳେ ଏହି ସିନେମାରେ ଜୟା ସାମୀ, ପ୍ରମୋଦ ରାଉତ, କଳିଙ୍ଗ ଦାସ, ସୁଧାଂଶୁ ମହାନ୍ତି, ସୋମନାଥ, ମନୁ ଖୁଣ୍ଟିଆ ଏବଂ ନିଜେ ଅଭିନୟ କରିଛନ୍ତି ମହେନ୍ଦ୍ର ଆଚାର୍ଯ୍ୟ। ଏହି ଫିଲ୍ମଟି ଓଡ଼ିଆ ସିନେମାର ଏକ ଭିନ୍ନ ଧରଣର କାହାଣୀ ହେବ ବୋଲି ଜଣାପଡ଼ିଛି।